ସର୍ବପ୍ରଥମେ ମୁଁ ଓଡ଼ିଶାର 4.5 କୋଟି ଲୋକଙ୍କୁ ଭୂମିଷ୍ଠ ପ୍ରଣାମ କରିବି ଏବଂ ଆମ ମା ବ୍ରାହ୍ମଣ ଦେବୀ ଯୁବଗୋଷ୍ଠୀ ତରଫରୁ ସମସ୍ତଙ୍କୁ ପ୍ରଣାମ। ଯେମିତିକି ସମସ୍ତେ ଜାଣିଛନ୍ତି ଭାଇରାଲ ହେବାର ବି ଲାଗିଛି ଭିଡ଼ିଓ ଆମର ଗୋଟିଏ କନ୍ଧମାଳ ଡିଷ୍ଟ୍ରିକ୍ଟର ଗୋଟିଏ ଛୋଟ କଅଁଳ କୋମଳ ମଧ୍ୟ ଶିଶୁଟି ଯାହାକି ଆମର ମେରୁଦଣ୍ଡ ଜନିତ ମାଂସପେଶୀ ଜନିତ ରୋଗରେ ପୀଡ଼ିତ ଅଛି, ଯେଉଁ ଗୋଟେ ବିରଳ ରୋଗ ଯାହାକି ଗୋଟିଏ ଇଞ୍ଜେକ୍ସନର ଦାମ 16 କୋଟି ଟଙ୍କା, ଯାହାକି ସେ ଆଜି ତା ମାଆ ବାପାମାନେ ଦାଣ୍ଡ ଦାଣ୍ଡ ବୋଲି ଭିକ୍ଷା ମାଗିକା କରୁଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସମସ୍ତେ ସହଯୋଗରେ ହାତ ଗଡ଼ାଇବା ପାଇଁ ସମସ୍ତଙ୍କୁ ଭିକ୍ଷା ମାଗିବେ ଏବଂ ପ୍ରଣାମ କରୁଛନ୍ତି, ଭୂମିଷ୍ଠ ପ୍ରଣାମ କରୁଛନ୍ତି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ସାରା ଦେଶବାସୀଙ୍କୁ ଓଡ଼ିଶାବାସୀଙ୍କୁ ଆମେ କରିବୁ, ସମସ୍ତେ ଏଇ ସହଯୋଗରେ ହାତ ବଢ଼ାନ୍ତୁ ଏବଂ ତାଙ୍କର ଯେଉଁ ମାଆର ଯେଉଁ ବ୍ୟାକୁଳ କାନ୍ଦ ସେମିଟା ବି ଆମେ ଦେଖିଛୁ ଏବଂ ନିଜକୁ କଣ୍ଟ୍ରୋଲ କରିପାରି ଆମେ ବି ସେ ଚେଷ୍ଟା କରୁଛୁ ଯେ ସେ ପ୍ରୟାସଟି ଜାରି ରହୁ, ସମସ୍ତଙ୍କ ମନରେ ଏ ଜାଗୃତି ଆସୁ ଯେ ସମସ୍ତେ କିଛି ନା କିଛି ସାହାଯ୍ୟ, ସେ ଯେଉଁ ମାଆର ଯେଉଁ ଆକୁଳ ବେଦନା ଗୋଟେ ଛୋଟ ଶିଶୁ ପାଇଁ, ସେ ବି ଆମର ପାଇଁ ଗୋଟେ ଛୋଟ ପିଲା, ଆମ ସମସ୍ତଙ୍କର ପିଲା ଅଛି। ତେଣୁ ସମସ୍ତେ ଆମେ ଚେଷ୍ଟା କରିବା ଯେ ଯେମିତି ସେ ପିଲାଟିକୁ ଆରୋଗ୍ୟ ଲାଭ କରୁ, ଆମେ ତେଣୁ ପ୍ରଚେଷ୍ଟା କରୁଛୁ, ସମସ୍ତେ ଆମେ ହାତ ମିଶିଛୁ ଆମ ଯୁବଗୋଷ୍ଠୀମାନେ। ତେଣୁ ବେଲଣ୍ଡା ତରଫରୁ ଆମେ ମାଆ ବ୍ରାହ୍ମଣୀ ଦେବୀଙ୍କ ଠାରୁ ପୂଜା ଆରମ୍ଭ କରି ଆମେ ଆଜି ବାହାରିଛୁ, କିଛି ଆମ ପ୍ରୟାସ କରିଛୁ ଛୋଟ ଆମେ ଆଜ୍ଞା ଆମ ଗାଁ ଏବଂ ଆମ ଯେଉଁ ପଞ୍ଚାୟତ ଭୋଗଡ଼ା ପଞ୍ଚାୟତ ଅଛି ଦେଖିବୁ ଏବଂ ଆମ ମାର୍କେଟ ଉପରେ ଦେଖିଛି ଯାହା ବି ଲୋକଙ୍କ ପାଖରେ ପହଞ୍ଚିବୁ, ଯେତିକି ହେଉ ନିଜର ପ୍ରଚେଷ୍ଟା ଆମର କରିବୁ ଏବଂ ସମସ୍ତଙ୍କୁ ଆମେ ସାରା ଓଡ଼ିଶାବାସୀଙ୍କୁ କହୁଛୁ ଯେ ସମସ୍ତେ ଏଇଭଳି ପ୍ରୟାସ କରନ୍ତୁ, ଯେମିତି ଗୋଟେ ଛୋଟ କଅଁଳା ପିଲା ତା ମାଆର ଫୁଟିପାରିବ ପୁଣି କୂଳରେ ଫେରି ଖେଳିପାରିବ, ଯାହାକି ସବୁ କ୍ଷେତ୍ରରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଭିଡ଼ିଓଟି ଚେଷ୍ଟା କରୁଛୁ, ସମସ୍ତଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ସମସ୍ତେ ଏ ପ୍ରୟାସ ଜାରି ରଖନ୍ତୁ। ଏତିକି କହି ଜୟ ଜଗନ୍ନାଥ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ବ୍ରାହ୍ମଣ ଦେବୀ ଯୁବଗୋଷ୍ଠୀ ତରଫରୁ ଆଜି ଆମ ଓଡ଼ିଶାର ଏକ କନ୍ଧମାଳ ଜିଲ୍ଲାର ଏକ ଛୋଟ କୋମଳତୀ ଶିଶୁଟିଏ, ଯେଟି ଏକ ମେରୁଦଣ୍ଡ ରୋଗରେ ପୀଡ଼ିତ, ସାରା ବିଶ୍ୱ ସେଇଟାକୁ ଦେଖୁଛି, ତା'ର ରୋଗ ପାଇଁ ନିହାତି 16 କୋଟି ଟଙ୍କାର ଇଞ୍ଜେକ୍ସନ ଦାମ ଦରକାର, ଯାହାଫଳରେ ସେ ଗରିବ ପରିବାରଙ୍କ ପାଇଁ ସମ୍ଭବ ନୁହେଁ। ଆମମାନଙ୍କର ଛୋଟିଆ ପ୍ରୟାସ, ଯେମିତି ଆମେ ଗୋଟିଏ ଟଙ୍କାରୁ କୋଟିଏ ହେବ ସେହିଭଳି ପ୍ରୟାସ କରି ଆମେ ଛୋଟ ପିଲାର ଆରୋଗ୍ୟ କରିପାରିବା, ସେଥି ଆମେ ସମସ୍ତେ ପ୍ରଚେଷ୍ଟା କରିବା ଏବଂ ଆମର ବ୍ରାହ୍ମଣ ଦେବୀ ବେଲଣ୍ଡା ଯୁବଗୋଷ୍ଠୀ ତରଫରୁ ଏ ଛୋଟିଆ ପ୍ରୟାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।